କିଛି ନୂଆ ଶିଖିବା କିଛି ନୂଆ ଜାଣିବା କିନ୍ତୁ ବୁଝିବା ପଢିବା ଏବଂ ପ୍ରୟୋଗ କରିବା ସେଇଟା ହେଉଛି ଓଡ଼ିଆ ପାଠଶାଳର ପ୍ରଚେଷ୍ଟା ଆପଣ ମାନଙ୍କୁ ସମସ୍ତଙ୍କୁ ସ୍ଵାଗତ ଓଡ଼ିଆ ପାଠଶାଳାକୁ ଚାଲନ୍ତୁ ଆଜିର ଭିଡିଓରେ କଥା ହେବା ଭାରତର ସଂସଦ ବିଷୟରେ ଭାରତର ସଂସଦ ଦୁଇଟି ଗୃହକୁ ନେଇ ଗଠିତ ରାଜ୍ୟସଭା ଏବଂ ଲୋକସଭା ରାଜ୍ୟସଭା ହେଉଛି ଉପର ଏବଂ ସ୍ଥାୟୀ ଗୃହ ରାଜ୍ୟ ବିଧାନସଭା ଦ୍ଵାରା ସଦସ୍ୟମାନେ ପରୋକ୍ଷରେ ନିର୍ବାଚିତ ହୋଇ ଭାରତର ରାଷ୍ଟ୍ରପତିଙ୍କ ଦ୍ବାରା ମନୋନୀତ ହୋଇଥାନ୍ତି ଲୋକସଭା ହେଉଛି ନିମ୍ନ ଏବଂ ଅସ୍ଥାୟୀ ଗୃହ ଯାହାକି ପ୍ରତି ପାଞ୍ଚ ବର୍ଷ କିମ୍ବା ତା ପୂର୍ବରୁ ସାଧାରଣ ନିର୍ବାଚନ ମାଧ୍ୟମରେ ଭାରତର ଜନସାଧାରଣଙ୍କ ଦ୍ବାରା ସିଧାସଳଖ ନିର୍ବାଚିତ ସଦସ୍ୟଙ୍କୁ ନେଇ ଗଠିତ ପ୍ରତ୍ୟେକ ସାଧାରଣ ନିର୍ବାଚନ ପରେ ଏବଂ ପ୍ରତ୍ୟେକ ବର୍ଷର ପ୍ରଥମ ଅଧିବେଶନ ଆରମ୍ଭରେ ଭାରତର ରାଷ୍ଟ୍ରପତି ସଂସଦର ଉଭୟ ଗୃହକୁ ସମ୍ବୋଧିତ କରନ୍ତି ସ୍ଥାୟୀ କମିଟି ଏବଂ ଚୟନ କମିଟି ସମେତ ବିଭିନ୍ନ ସଂସଦୀୟ କମିଟି ବିଭିନ୍ନ ମନ୍ତ୍ରାଳୟ ଏବଂ ସରକାରଙ୍କ ବିଭାଗର କାର୍ଯ୍ୟକାରିତା ଉପରେ ନଜର ରଖିଥାନ୍ତି ନିୟମ ତାଲିକା ସମନ୍ୱିତ ତାଲିକାରେ ତାଲିକାଭୁକ୍ତ ବିଷୟ ଏବଂ ରାଜ୍ୟ ବିଧାନସଭା ପରିସରରେ ନଥିବା ବିଷୟ ଗୁଡିକ ଉପରେ ଆଇନ ପ୍ରଣୟନ କରିବାର ସଂସଦ ଅଧିକାର ରହିଛି ସରକାରଙ୍କ ବ୍ୟୟ ଅନୁମୋଦନ ଏବଂ ରାଜସ୍ୱ ବୃଦ୍ଧି ପଦକ୍ଷେପ ସମେତ ଜାତୀୟ ବଜେଟ ଉପରେ ସଂସଦର ଗୁରୁତ୍ୱପୂର୍ଣ୍ଣ କ୍ଷମତା ରହିଛି ଭାରତର ସମ୍ବିଧାନରେ କେତେକ ସଂଶୋଧନ ସଂସଦର ଉଭୟ ଗୃହର ଦୁଇ ତୃତୀୟାଂଶ ସଂଖ୍ୟାରେ ଅନୁମୋଦନ ଆବଶ୍ୟକ କରେ ସଂସଦ ବିଭିନ୍ନ ରାଜନୈତିକ ଦଳ ଧର୍ମ ଜାତି ଏବଂ ସମ୍ପ୍ରଦାୟର ସଦସ୍ୟଙ୍କ ସହିତ ଭାରତର ବିଭିନ୍ନ ସାମାଜିକ ସାଂସ୍କୃତିକତାର ପ୍ରତିନିଧିତ୍ୱ କରେ ସଂସଦ ଅଧିବେଶନ ସମୟରେ ଏକ ଉତ୍ସର୍ଗୀକୃତ ଅବଧି ଥାଏ ଯେଉଁଠାରେ ସଦସ୍ୟ ମାନେ ଶାସନର ବିଭିନ୍ନ ଦିଗ ବିଷୟରେ ମନ୍ତ୍ରୀମାନଙ୍କୁ ପ୍ରଶ୍ନ ପଚାରି ପାରିବେ ଲୋକ ପ୍ରତିନିଧିତ୍ୱ ଅଧିନାୟମ ଅନୁଯାୟୀ ଏହା ଏକ ସ୍ୱତନ୍ତ୍ର ଏବଂ ନିରପେକ୍ଷ ନିର୍ବାଚନକୁ ସୁନିଶ୍ଚିତ କରି ସଂସଦରେ ନିର୍ବାଚନ ପରିଚାଳନାକୁ ନିୟନ୍ତ୍ରଣ କରେ ସଂସଦର କେତେକ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ମଧ୍ୟରୁ ସମ୍ବିଧାନ ଅଧିବେଶନ ଅନ୍ୟତମ ଯେଉଁଠାରେ ଭାରତର ସମ୍ବିଧାନ ପ୍ରସ୍ତୁତ କରାଯାଇଥିଲା